भगवते वासुदेवाय। अष्टाविंशोऽध्याय। उद्धव उवाच। उद्धव कृष्णर वचने कहे भकत अनुमाने। शरीर बहिए संसारे जीव समस्त कर्म करे। तुम्भ भकति भाव जेते मोते कहिल नाना मते। ए माया प्रपंच जगत तोर चरणे मात्र सत्य। भकत जन तोपୟରେ पूजन्ति केमन्ते प्रकारे। वेद आगम शास्त्र मते परम धर्म ए जगते। व्यास अंगिरा ब्रह्म सुते जे धर्म ताहांकर मते। सकल ग्रंथि अवधारी जे कर्म योग्य साध्य करी। कर्म କରନ୍ତି ନାନା ମତେ ଏବେ ମୁଁ ପଚାରଇ ତୋତେ। ତୋ ମୁଖ କମଳୁ ଗଳିତ ଶୁଚି ସୁରୁଚି ସୁଲଳିତ। ମୋ ମନ ବିନା କର୍ମ ଯୋଗେ ସ୍ଥିର ନ ରହେ ହୃଦ ଭାଗେ। ସେ କର୍ମ ଯୋଗ ତୁମ୍ଭ ମୁଖେ କହିଲି ମୁନିଙ୍କ ସମ୍ମୁଖେ। ଏ କଥା ପାର୍ବତୀ ସମ୍ମୁଖେ ଈଶ୍ୱର କହିଛନ୍ତି ମୁଖେ। ଯେ କର୍ମ ଯୋଗ ଧର୍ମ ସାର ସକଳ ବର୍ଣ୍ଣେ ଅଧିକାର। ସ୍ତ୍ରୀ ଶୂଦ୍ର ଆଦି ଯେତେ ପ୍ରାଣୀ କରନ୍ତି କର୍ମ ଯୋଗ ଜାଣି। କେମନ୍ତେ ଜୀବନ ଉଦ୍ଧାର କହ ହେ କମଳାର ବର। ଅମଳ କମଳ ଲୋଚନ ଯେ କର୍ମ ବଧ ବିମୋଚନ। ଶ୍ରୀ ଭଗବାନ ଉବାଚ। ଶୁଣ ଉଦ୍ଧବ ବାକ୍ୟ ସାର ବୋଲନ୍ତି ପ୍ରଭୁ ଦାମୋଦର। ଉଦ୍ଧବ କର୍ମଯୋଗ କଥା କେବା କଥନେ ସାମରଥା। ଅନନ୍ତ ମହିମା ଯାହାର କେ କରି ପାରିବ ଗୋଚର। ସଂକ୍ଷେପେ କହୁଅଛି ମୁହିଁ ଶୁଣ ଉଦ୍ଧବ ସ୍ଥିର ହୋଇ। ଯେ କର୍ମ ଯୋଗ ପ୍ରକରଣ ଅଶେଷ ଜୀବ ପରିତ୍ରାଣ। ଆଗମ ନିଗମ ପୁରାଣେ ସକଳ ଶାସ୍ତ୍ରେ ଯେ ବଖାଣେ। ବିବିଧ ମତେ ଯା କହନ୍ତି ମୋ ଯଜ୍ଞ ପୂଜା ଅର୍ଥେ ଚିନ୍ତି। ଏଣୁ ଯାହାର ଯେଣେ ଇଚ୍ଛା କରନ୍ତି ନାନା ମତେ ଦୀକ୍ଷା। ଅଶେଷ ଜନ୍ମ ପୁଣ୍ୟ ଭାଗେ ମୋତେ ପୂଜନ୍ତି କର୍ମ ଯଜ୍ଞେ। ବ୍ରାହ୍ମଣ କୁଳେ ଜନ୍ମ ହୋଇ ଯଜ୍ଞୋପବୀତ କନ୍ଧେ ବହି। ଗୁରୁ ବଚନ ମନେ ଧରି ଗାୟତ୍ରୀ ଉପଦେଶ କରି। ଶ୍ରଦ୍ଧା ଭକତି କରି ଚିତ୍ତେ ଯେ ଅବା ପୂଜିବ ଯେମନ୍ତେ। ଶୁଣ ମୋ ପୂଜା ବିଧି ଯେତେ ଭାବେ କହିବି ତୋ ଅଗ୍ରତେ। ପ୍ରତିମା ସ୍ଥାପି ଭୂମି ତଳେ ଅଥବା ସ୍ତଣ୍ଡୀଳ ନଳେ। ସୂର୍ଯ୍ୟ ପୂଜିବ କିବା ଜଳେ ଅଥବା ହୃଦୟ କମଳେ। ଶ୍ରଦ୍ଧା ଭକତିରି ପୂଜୁତେ ଦ୍ରବ୍ୟ ସମର୍ପି ନାନା ମତେ। ପବିତ୍ର ନିଜ ଗୁରୁ ବାକ୍ୟ ମୋତେ ପୂଜିବ ଯଥା ଶକ୍ୟ। ଦନ୍ତ ବଦନ ଜଳେ ଥୋଇ ସ୍ୱଭାବେ ଶୁଚିମନ୍ତ ହୋଇ। ବେଦ ଆଗମ ମନ୍ତ୍ରେ ଯନ୍ତ୍ରେ ପୂଜା କରିବ ଶୁଦ୍ଧ ଚିତ୍ତେ। ପ୍ରଭାତେ ପୁଣ୍ୟ ନଦୀ ଜଳେ ସ୍ନାନ କରିବ ଯଥା କାଳେ।
ଯେ ମୋତେ ଶ୍ରଦ୍ଧାରେ ପୂଜିବ ସେ ନିତ୍ୟ କର୍ମ ନିତ୍ୟ ଥିବ। କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ। ଦାରୁ ପାଷାଣ ଧାତୁମୟେ ଲିପି ଲେଖନ ଯେତେ ହୁଏ। ବାଲୁକାମୟୀ ଲୌହମୟୀ ଏମନ୍ତ ପ୍ରତିମା ଭିଆଇ। ଯେମନ୍ତେ ହୋଇବ ପ୍ରତିମା ସୁନ୍ଦରୀ ସ୍ୱରୂପ ଉପମା। ଏମନ୍ତ ମୂର୍ତ୍ତି ଚରାଚର ବିଷ୍ଣୁର ପୂଜାର ମନ୍ଦିର। ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ। ଯେ ସେ ଆବାହନ ବିସର୍ଜନ ଅଚଳ ପ୍ରତିମା ଅର୍ଜନ। ଅଚଳେ ନ କରି ଏମନ୍ତ ଏ ବୁଦ୍ଧ ଜନଙ୍କର ମତ। ଲେପ ଲେଖନ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ। ସ୍ନାନ ମାର୍ଜନେ ଇଚ୍ଛା ଯେବେ ଦର୍ପଣେ କରାଇବ ତେବେ। ଯତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି। ମାୟା ନଥିବ ଦେହ ମଧ୍ୟେ ବିଧାନେ ପୂଜିବ ଆନନ୍ଦେ। ଯଦ୍ୟପି ଭକତ ଆଗତେ ଯେ କିଛି ଲଭେ ଅକସ୍ମାତେ। ତେଣେ ପୂଜିବ ନର ହରି ହୃଦେ ଭକତି ଭାବ ଧରି। ଦ୍ରବ୍ୟ ପ୍ରତିମା ପୂଜେ ଯେବେ ନାନା ଉପହାର ସ୍ୱଭାବେ। ଚନ୍ଦନ ବସ୍ତ୍ର ଅଳଙ୍କାର ଲକ୍ଷ ଭଜନ ମନୋହର। ଚନ୍ଦନ ବସ୍ତ୍ର ଅଳଙ୍କାର ଭକ୍ଷ ଭୋଜନ ମନୋହର। ମଣ୍ଡଳେ ଯେବା ପୂଜା କରି ମନ୍ତ୍ର ବ୍ୟଭାରେ ନ୍ୟାସ କରି। ଅନଳେ ସେ ପୂଜିବ ମୋତେ ହୋମ କରିବ ମୂଳ ମନ୍ତ୍ରେ। ରବି ପୂଜିବ ଅର୍ଘ୍ୟ ଜଳେ ମୁନ୍ଥାଇ ଆଦିତ୍ୟ ମଣ୍ଡଳେ। ଏଣୁ ରସାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମୋତେ। ଦରିଦ୍ର ପ୍ରାଣୀ ଯେବେ ମୋତେ ଦୃଢ଼େ ପୂଜିବ ଭାବ ଚିତ୍ତେ। ତାହାର ଫଳ ପୁଷ୍ପ ମୋହି ରେଣୁ ପ୍ରମାଣେ ଯେବେ ପାଇ। ସନ୍ତୋଷେ କରଇ ଆହାର ତେ ଯେଣୁ ଭକତ ବନ୍ଧୁ ମୋର। ସେ ଯେବେ ରେଣୁ ମାତ୍ର ଦେଇ ମୁଁ ତାହା ବହୁତେ ଘେନଇ। ଯେ ମେରୁ ତୁଲ୍ୟ ନାନା ଦ୍ରବ୍ୟେ ମୋତେ ସମର୍ପଇ ଅଭାବେ। ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ। ସୁଗନ୍ଧ ପୁଷ୍ପ ଧୂପ ଦୀପେ ବସ୍ତ୍ରଭୂଷଣ ରତ୍ନ କଳ୍ପେ। ତେଣେ ମୋ ନାହିଁ ମନ ବୁଦ୍ଧି ଏବେ ହୋ ଶୁଣ ପୂଜା ବିଧି। ଯେମନ୍ତେ ପୂଜିଲେ ଜୀବନି ସ୍ତାର ହୁଏ ଭୋଲେ। ପବିତ୍ର ଜଳେ ସ୍ନାନ କରି ତିଳ କୁସୁମ କୁଶ ଧରି। ସକଳ ଦ୍ରବ୍ୟ ଅବଧାନେ ଘେନି ମିଳିବ ପୂଜା ସ୍ଥାନେ। ବ୍ରାହ୍ମଣ ପୂଜେ ଯେବେ ମୋତେ ଅଖଣ୍ଡ କୁଶ ଘେନି ହସ୍ତେ। ମନ୍ତ୍ର ଉଚ୍ଚାରି ପୂର୍ବ ଦିଗେ କୁଶ ସ୍ଥାପିବ ଭୂମି ଭାଗେ। ପୂର୍ବ ଦିଗକୁ ମୁଖ କରି ବସିବ ଆସନ ସୁମରି। ଅଙ୍ଗ ଶୋଧିବ ଅଙ୍ଗନ୍ୟାସେ ମନ୍ତ୍ର ଉଚ୍ଚାରିବେ ନିପାଶେ। ମନ୍ତ୍ର ସୁମରି କୁଶ ନିରେ ମାର୍ଜନ କରି ଆତ୍ମା ଶିରେ। ପୂଜାର ଦ୍ରବ୍ୟ ପୂଜା ଭୂମି ମାର୍ଜିବ ଆପଣା ମୂର୍ଦ୍ଧିନି। ପୂଜାର ଦ୍ରବ୍ୟ ପୂଜା ଭୂମି ମାର୍ଜିବ ଆପଣା ମୂର୍ଧନି। ବାକ୍ୟ ପବିତ୍ର କରି ଗାତ୍ର ସମ୍ମୁଖେ ସ୍ଥାପି ତିନି ପାତ୍ର। କ୍ରମେ ସ୍ଥାପିବ ତିନି ସ୍ଥାନ ଯେ ପାଦ୍ୟ ଅର୍ଘ୍ୟ ଆଚମନ। ଓଁକାର ପୂର୍ବ ନାମ ମନ୍ତ୍ରେ ଶୋଧନ କରି ପାଦ୍ୟ ପାତ୍ରେ। ସୋହା ସୁମରି ଅର୍ଘ୍ୟ ପାତ୍ରେ
ପ୍ରୋକ୍ଷଣ କରିବ ପବିତ୍ରେ। ତୃତୀୟ ଆଚମନ ପାତ୍ରେ ଜଳଖେ ପିବ ଶାଖା ମନ୍ତ୍ରେ। ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବ୍ୟ ଜଳ ସିଞ୍ଚିବ ଶୁଦ୍ଧ ଭାବେ। ସମ୍ପୁଟେ ଯୋଡ଼ି କର ତଳ ଚିନ୍ତିବ ହୃଦୟ କମଳ। ମନ ପବନ କରି ସ୍ଥିର ଆସନେ କୁଶ୍ଚିତ ଆଧାର। ପରମ ଆତ୍ମା ଦିବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ଚିନ୍ତି। ଲବନି ମିଶେ ଦଣ୍ଡ ପାତ୍ରେ ଲବନି ମିଶେ ଦଣ୍ଡ ମାତ୍ରେ। ମନ ଚଞ୍ଚଳ କରି ଗାତ୍ରେ ଏମନ୍ତେ ଧ୍ୟାନ ପୂଜା ସାରି। ପଛେ ମଣ୍ଡଳ ପୂଜା କରି ସ୍ୱଭାବେ ଆବାହନ କରି। ଦେହସ୍ଥାପିବ ମୁଦ୍ରା ଧରି ହୃଦୟ ଆଦି ଚାରି ଦିଶେ। ମୂର୍ତ୍ତି କରିବ ମନ୍ତ୍ର ନ୍ୟାସେ ବିବିଧ ଦ୍ରବ୍ୟ ଉପହାରେ। ପୂଜା ପ୍ରକାଶ ବ୍ୟବହାରେ ଯେ ପାଦ୍ୟ ଅର୍ଘ୍ୟ ଆଚମନ। ମନ୍ତ୍ରେ କରିବ ନିବେଦନ ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ। ମନ୍ତ୍ରେ ପୂଜିବ ଯଥାସ୍ଥାନେ ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ। ମନ୍ତ୍ରେ ପୂଜିବ ନିଜ ସ୍ଥାନେ ବିମଳା ଆଦି ନବଶକ୍ତି। ନ୍ୟାସେ ପୂଜିବ ଯଥାସ୍ଥିତି ମଧ୍ୟେ କରିବ ଅଷ୍ଟଦଳ କୋମଳ ଅତ୍ୟନ୍ତ ଉଜ୍ଜ୍ୱଳ। ବେଦ ଆଗମ ମନ୍ତ୍ରେ ତନ୍ତ୍ରେ କନିକା କେଶର ସହିତେ। ଏମନ୍ତେ ପୂଜିବ ବିଧାନେ ଯେପରି ବେଦ ଅନୁମାନେ। ଶଙ୍ଖ ଚକ୍ର ଗଦା କମଳ ପୂଜିବ ଲଙ୍ଗଳ ମୂଷଳ। ସମ୍ମୁଖେ ବାଣ ଶରାସନ ଯେ ବିଧି ଶାସ୍ତ୍ର ପୂଜା ସ୍ଥାନ। ଶ୍ରୀବତ୍ସ ବନମାଳା ମଣି ଧ୍ୟାନେ ପୂଜିବ ସ୍ଥାନ ଜାଣି। ସୁଚଳ ପାରିଷଦ ବୃନ୍ଦ ସୁନନ୍ଦ ନନ୍ଦ ମହାନନ୍ଦ। ସୁଚଣ୍ଡ ଚଣ୍ଡ ଏ ପ୍ରଚଣ୍ଡ ସୁବୀର ସୁମୁଖ ଉଦଣ୍ଡ। ମୁକୁନ୍ଦ କୁମୁଦ ଲୋଚନ ପାର୍ବତୀ ପାର୍ବତୀ ନନ୍ଦନ। ପୂଜିବ ନ୍ୟାସ ବିଶ୍କେଶନ ନିଜ ଗୁରୁ ପାକ ଶାସନ। ସର୍ବ ପାରିଷଦ ବିଧାନେ ପୂଜିବ ସ୍ଥାପି ନିଜ ସ୍ଥାନେ। ଲେପନ ସୁଗନ୍ଧ ଚନ୍ଦନ ଶୀତଳ ଜଳ ସମାର୍ଜନ। ଦ୍ରବ୍ୟ ଉପହାର ଘଟନେ ନିଗମ ପୁରାଣ ବଚନେ। ସୁଗନ୍ଧ ବସ୍ତ୍ର ଅଳଙ୍କାର ଶୁଚି ପବିତ୍ର ଉପହାର। ସୁଗନ୍ଧ ପାଦ୍ୟ ଅର୍ଘ୍ୟ ଦାନ ପବିତ୍ର ଜଳେ ଆଚମନ। ସୁମନୋହର ଧୂପ ଦୀପେ ଖଣ୍ଡ ମୋଦକ ଘୃତ ପାକେ। ଅନ୍ନ ବ୍ୟଞ୍ଜନ ନାନା ପାକେ ପୂଜା ପ୍ରସାଦେ ସୁପୋଷାକେ। କ୍ଷୀର ବିକାର ଯେତେ ମିଳେ ସୁଗନ୍ଧ ସୁଶୀତଳ ଜଳେ। ବିଭବ କ୍ରମେ ମିଳେ ଯେତେ ଥୋଇବ ମୋହର ଅଗ୍ରତେ। ପ୍ରେମାନୁବନ୍ଧ ଅଙ୍ଗ ସଙ୍ଗେ ଲୋଚନ ଦେଇ ମୋର ଅଙ୍ଗେ। ମୋର ମଙ୍ଗଳ ଅଭିଷେକ ବିଧି ପ୍ରକାରେ ଏକ ଏକ। ଆନନ୍ଦେ ମହୋତ୍ସବ କରି ପ୍ରମୋଦେ ବାଦ୍ୟନାଦ ଭରି। ଏମନ୍ତେ ପୂଜା ବାରେ ବାରେ ଯଥା ବିଭବ ଅନୁସାରେ। ପୂଜାର ଅନ୍ତେ ଅଗ୍ନିକୁଣ୍ଡେ ହୋମ କରିବ ଘୃତ ଖଣ୍ଡେ। ଅନଳ ମଧ୍ୟେ ରୂପ ମୋର ତପ୍ତ କାଞ୍ଚନ ମନୋହର। ନିଜ ଆୟୁଧ ଚାରି ଭୁଜେ ପୀତବସନ କଟି ମାଝେ। କିରୀଟ କୁଣ୍ଡଳ ବିରାଜେ ମେଖଳା କଟି ଦେଶେ ସାଜେ। ମର୍କଟ କେୟୁର କଙ୍କଣ ହୃଦରେ ଶ୍ରୀବତ୍ସର ଚିହ୍ନ। କୌସ୍ତୁଭ ମଣି ଶୋହେ ଗଳେ ସୁନ୍ଦର ଦିଶେ ବନମାଳେ। ଏବେ ଏ ଦିବ୍ୟ ରୂପ ମଧ୍ୟେ
ଧ୍ୟାନେ ଚିନ୍ତିବ ସୁହୃଦ ବନ୍ଧେ। ଘୃତ ଆହୁତି ମୂଳ ମନ୍ତ୍ରେ ହୋମ କରିବ ବେଦ ତନ୍ତ୍ରେ। ଯେ ନାମ ଗୋତ୍ର ଉଚ୍ଚାରଣେ ପୂଜିବ ପାରିଷଦ ଗଣେ। ପ୍ରଣାମ କରି ଜଣେ ଜଣେ ପୂଜିବ ବେଦ ଉଚ୍ଚାରଣେ। ଏମନ୍ତେ ପାରିଷଦ ଗଣେ ବଳି କରିବ ସମର୍ପଣେ। ନିଶ୍ଚଳେ ମୂଳ ମନ୍ତ୍ର ଜପି ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପି। ଧ୍ୟାନେ ଭୋଜନ ଶେଷ ଜାଣି ସମର୍ପି ଆଚମନ ପାଣି। ମୋର ନିର୍ମାଲ୍ୟ ଶେଷ ଭାଗ ସମର୍ପି ଆଚମନ। ମୋର ନିର୍ମାଲ୍ୟ ଶେଷ ଭାଗ ବିଶ୍ୱକେଶନ ତାହା ଦେବ। କର୍ପୂର ଗନ୍ଧ ଜଳ ମିଶେ ତାମ୍ବୁଳ ନେବ ମୁଖ ବାସେ। ସୁଗନ୍ଧ ପୁଷ୍ପ ଘେନି କରେ ତ୍ରିବାର ଦେବ ମୋର ଶିରେ। ମୋର ପବିତ୍ର ଯଶ ଗୁଣ ମଙ୍ଗଳ ନାମ ଉଚ୍ଚାରଣ। ନୃତ୍ୟ କରିବ ଉଚ୍ଚେ ଭଣି କର୍ଣ୍ଣେ ମୋହର କଥା ଶୁଣି। ବିଷୟ ଦ୍ୱନ୍ଦ୍ୱ ଅବଧାନେ ଯେବେ ନ ପାରେ ମୋ ପୂଜନେ। ସ୍ତୁତି ପଠନେ ମୋର ମନ ସ୍ତବନେ କରାଇ ପ୍ରସନ୍ନ। ବେଦ ପୁରାଣ ସ୍ତୁତି ଯେତେ ଆନନ୍ଦେ ପଢ଼ି ମୋ ଅଗ୍ରତେ। ନମସ୍ତେ ଲକ୍ଷ୍ମୀ ଦେବୀ କାନ୍ତ ଉଚ୍ଚାରି ଯୋଡ଼ିବେନି ହସ୍ତ। ତ୍ରିବାର କରି ପ୍ରଦକ୍ଷିଣ ଦଣ୍ଡ ପ୍ରଣାମ ପୁଣ ପୁଣ। ମୋର ଚରଣେ ଶିର ଦେଇ ବୋଲନ୍ତି କୃଷ୍ଣ ତ୍ରାହି ତ୍ରାହି। ଅନାଦି ଧର୍ମ ନିରାକାର ଭବସାଗରୁ କର ପାର। ଏ ରୂପେ ନମସ୍କାର କରି ଶେଷେ ନିର୍ମାଲ୍ୟ ଶିରେ ଧରି। ପଛେ କରିବ ବିସର୍ଜନ ଦେଖାଇ ସର୍ବଭୂତେ ଗୁପୁଣ। ଏମନ୍ତ ରୂପ ମୋର ଯେତେ ମୂର୍ତ୍ତି କରାଇ ଶୁଦ୍ଧ ଚିତ୍ତେ। ନୃତ୍ୟ ବୁଝିବ ପ୍ରିୟ ଭାବେ ଯେ ବିଧି ପୂଜାର ପ୍ରସ୍ତାବେ। ଏମନ୍ତ ଭାବେ ନୃତ୍ୟ ନୃତ୍ୟେ ସେ ପ୍ରାଣୀ ଭଜୁଥାନ୍ତି ମୋତେ। ସର୍ବ ସମ୍ପଦ ଅନୁକୂଳ ଲଭନ୍ତି ପରମ ମଙ୍ଗଳ। ମୋର ମଧୁର ରୂପ ବେଶ ଚିତ୍ତ ମନ୍ଦିରେ ଦେଇ ବାସ। ଗନ୍ଧ ପ୍ରସୂନ ଆଦି ବର୍ଣ୍ଣ ନାନା ପ୍ରକାରେ କ୍ରୀଡ଼ା ସ୍ଥାନ। ମୋହର ଉତ୍ସବ ସମସ୍ତ କରିବ ଶକ୍ତି ଅନୁମତ। ମୋର ଉତ୍ସବ ପୂର୍ବା ପୂର୍ବେ ଭାବେ ପୂଜିବ ନାନା ଦ୍ରବ୍ୟେ। ଏମନ୍ତେ ପୂଜି ବହୁବିଧେ ବଞ୍ଚିବ ଉତ୍ସବ ଆନନ୍ଦେ। କୃଷି ବାଣିଜ୍ୟ ବ୍ୟବହାରେ ଜୀବନ ଉପାୟ ପ୍ରକାରେ। ନିବାସ ପୁର ଗ୍ରାମ ଆଦି ଯେ ଅବା ସମ୍ପଦ ପ୍ରସିଦ୍ଧି। ସମର୍ପି ମୋହର ଚରଣେ ମୋ ନାମ ଉଚ୍ଚାରି ବଦନେ। ସାଲୋକ୍ୟ ମୁକ୍ତି ପଦ ତାର ନିବାସ ଲଭେ ମୋର ପୁର। ଏ ମୋର ପୂଜାର ଲକ୍ଷଣ ଉଦ୍ଧବ ଏକ ମନେ ଶୁଣ। ଯେ ମୋତେ ଦିଅନ୍ତି ଗୃହ ଦାନ ହେଳେ ଲଭନ୍ତି ତ୍ରିଭୁବନ। ମୋତେ ମଣ୍ଡପେ ସ୍ଥାପେ ଯେବେ ପ୍ରତିଷ୍ଠା କରି ପ୍ରିୟ ଭାବେ। ଶପଥ ଦୀପେ ହୁଏ ରାଜା ମୋହର ପ୍ରାୟେ ଲଭେ ପୂଜା। ଯେ ମୋତେ ପୂଜେ ଏ ସଂସାରେ ସେ ବ୍ରହ୍ମ ଲୋକ ଭୋଗ କରେ। ସାଲୋକ୍ୟ ମୁକ୍ତି ଏ ସଂସାରେ ଲଭନ୍ତି ଏ ତିନି ପ୍ରକାରେ। ଯେ ନିରପେକ୍ଷ ଭକ୍ତି ଯୋଗେ ଆତ୍ମା ନିସ୍ତାର ଭକ୍ତି ମାର୍ଗେ। ମୋର ଚରଣେ ଦୃଢ଼େ ଭଜେ ମାୟା ସଂସାରେ ଭ୍ରମ ତେଜେ। କେବଳ ଭାବେ ମୋର ଧର୍ମ ଯେ ପ୍ରାଣୀ ଲଭେ ପୂର୍ଣ୍ଣ କାମ। ବିବିଧ ସନ୍ତାପ ସେ ତରେ ନ ବୁଡ଼େ ଘୋର ଅନ୍ଧକାରେ।
ଏ ରୂପେ ମୋତେ ଯେ ପୂଜନ୍ତି ହୃଦେ ଭକତି ଯୋଗେ ଚିନ୍ତି ମୋର ସେବକ ନିରବଧି ସେ ପ୍ରାଣୀ ଲାଭେ ସର୍ବସିଦ୍ଧି ଶୁଣ ଉଦ୍ଧବ କହୁ ତୋତେ ସେ ପ୍ରାଣୀ ଜନ୍ମିଏ ଜଗତେ ସୋଦତ ପରଦତ୍ତ ବୃତ୍ତି ଯତନେ ଅଜ୍ଞାନେ ହରନ୍ତି ଦେବ ବ୍ରାହ୍ମଣ ତାତ ଶୋକେ ସେ କାହିଁ ଥିବ ନର ଲୋକେ ଜୀବନ ଅନ୍ତେ କୁମ୍ଭୀ ପାକେ ପଡ଼ନ୍ତି ବିଷ୍ଠା କୁର୍ମୀ ରୂପେ କେବଳ ନରକ ଆହାର କରଇ ଲକ୍ଷ ସମ୍ବତ୍ସର ଯେ ପ୍ରାଣୀ କୃଷ୍ଣ କର୍ମ କରେ ଯେ ଅବା ସାହା ହୁଅନ୍ତି ପରେ ଯେ ବା ଆପଣା ନ ପାରଇ ପୂଜା କରାଇ ହେତୁ ହୋଇ ଯେ ମୋର ପୂଜା କର୍ମ ଦେଖି ସୁଖେ ଆନନ୍ଦେ ବୁଜେ ଆଖି ଏ ଚାରି ଜନେ ସମ ଫଳ ଲଭନ୍ତି କହିଲେ ଗୋପାଳ ଉଦ୍ଧବ ଶୁଣି କୃତ୍ୟ ନମଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପ୍ରତିମା ପୂଜା ଲକ୍ଷଣଂ ନାମ ଅଷ୍ଟବିଂଶୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।